ନୂଆ ବର୍ଷର ପ୍ରଥମ ଭୋଜି କରିବା ପାଇଁ ଏମ୍ କେ ଲାୟନ ଆମକୁ ଡାକିଛନ୍ତି। ଚାଲନ୍ତୁ ଦେଖିବା ସେ ଆମକୁ କ'ଣ କହୁଛନ୍ତି। ସେ କେନ୍ଦୁଝରରୁ ମଟନ ଧରିକି ଆସିଛନ୍ତି। ପିଆଜ କଟା ସରିଲାଣି, ତେଲ ତାତି ଗଲାଣି, ଏବେ ଆମେ ଲଙ୍କାକୁ ପକାଇବା। ଲଙ୍କାକୁ ପକାଇ କିଛି ସମୟ ହୋଇଗଲା ପରେ ଆମେ ପିଆଜ ପକାଇବା। ଏବେ ପିଆଜ ପଡ଼ିଗଲା, ଆମେ ତାକୁ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା, ନହେଲେ ଭଲ ଲାଗିବ ନାହିଁ। ଏମ୍ କେ ଲାୟନ ବାବୁ ଖାସ୍ କରି ଆମ ପାଇଁ ଆଣିଛନ୍ତି କେନ୍ଦୁଝର ମଟନ। ସକାଳୁ ସକାଳୁ କେନ୍ଦୁଝର ଯାଇକି ମଟନ ଧରିକି ଆସିଲେଣି। ପିଆଜ ପଡ଼ିସାରିଛି, ଏବେ ତାକୁ ଘାଣ୍ଟିବା। ଏବେ ଆମେ ଟିକେ ସେଥିରେ କିଛି କାଶ୍ମୀର ଲଙ୍କା ପକାଇଦେବା, ଏହା କଲର୍ ଦେବ। ଏବେ ଆମେ କିଛି ପେଷ୍ଟ କରିବା ପାଇଁ ନେଉଛନ୍ତି କିଛି ପିଆଜ, ଅଦା, ରସୁଣ, କିଛି ଜିରା ଆଉ କିଛି ଧଣିଆ ପତ୍ର, ଗୋଟେ କଞ୍ଚା ଲଙ୍କା। ଏବେ ଆମେ ତାକୁ ଗ୍ରାଇଣ୍ଡରିଂ କରିଦେବୁ। ଏବେ ଆମେ ପିଆଜ ଭାଜି ହେଇଗଲାଣି, ଏବେ ଆମେ ସେଥିରେ କିଛି ବିଲାତି ଆଡ଼ କରିବା। ଆଡ଼ କରିସାରିଲା ପରେ ଆମେ ତାକୁ ଭଲ ଭାବେ ଭାଜିବା, ଆଉ କିଛି ସମୟ ତାକୁ ଦେବା ଭାଜିବା ପାଇଁ, ଆଉ କିଛି ସମୟ ଦେବା। ମଟନକୁ ମ୍ୟାରିନେଟ୍ କରିକି ରଖା ହେଇସାରିଛି, ଆଳୁକୁ ଭଜା ସରିଛି, ଏବେ ପିଆଜ ହେଇଗଲାଣି, ଆମେ ସେଥିରେ ମଟନ ପକାଇଦେବା। ଏତେବେଳୁ ମଟନଟେ ପକାଇଦେଲେ ମଟନଟା ତେଲରେ ଭଲସେ ଭାଜି ହେଇଯିବ, ଆଉ ତା'ର ଆଇଁଷ ପାଣିଟା ସବୁ ମରିଯିବ, ଆଇଁଷ ଆଉ କିଛି ଲାଗିବ ନାହିଁ। ତାକୁ ଭଲସେ ଆସ୍ତେ ଆସ୍ତେ କରି ଭାଜିଦେବା। ଏବେ ଆମେ ପେଷ୍ଟ ବନାଉଛନ୍ତି। ଏ ଟିକେ ରହିଗଲା ରହିଗଲା, ଆଉ ଥରେ ଏବେ କରିଦେଉଛନ୍ତି। ଏବେ ପରଫେକ୍ଟ ହେଇଛି। ଧଣିଆ ପତ୍ର ପଡ଼ିଥିବାରୁ ପେଷ୍ଟଟି ଗ୍ରୀନ୍ କଲର୍ ଆସିଯାଇଛି, ଟେଷ୍ଟ ବି ଏଇଟା ଭଲ ଏନହାନ୍ସ କରିବ। ଏହିପରି ଭାବେ ଆମେ କିଛି ସମୟ ମଟନକୁ ଘାଣ୍ଟିବା, ତା'ପରେ ଛାଡ଼ିଦେବା ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଯେତିକି ପାଉଡ଼ର ମସଲା ଅଛି ସବୁ ଆଡ଼ କରିବା, ଚିଲି ପାଉଡ଼ର, ମିଟ୍ ମସଲା, ଟର୍ମେରିକ୍ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ତାକୁ ଭଲସେ ଘାଣ୍ଟିଦେବା। ଘାଣ୍ଟି ଦେଇକି ତାକୁ କିଛି ସମୟ ଛାଡ଼ିଦେବା। ମଟନଟି ଭଲ କଲର୍ ଦେଇଦେଲାଣି।
ଆରେ ଆରେ ଏମକା ବାବୁ ଏରା କ'ଣ ଖାଲି ତେଲ ଫୁଟୁଛି ନା କ'ଣ? ଏମକା ବାବୁ କହିଲେଣି ମାନେ ଭଲ ଜିନିଷ, ତା ନା ଭଲ ଜିନିଷ ହେଇଥିବ, ଚାଲନ୍ତୁ ମାଡ଼ି ଚାଲନ୍ତୁ ଆଗକୁ। ମଟନ ରୋଷେଇ କଲାବେଳେ ଘଣ୍ଟା ଘୁଣ୍ଟି ପାଇଁ ମେନ୍ ଦରକାର, ତାକୁ ମେନ୍ ଘାଣ୍ଟିବା ନିହାତି ଦରକାର, ଭାଗ ଭାବରେ ନ ଘାଣ୍ଟିଲେ ସେ ଭଲ ଲାଗିବ ନାହିଁ। ଏବେ ଆମେ ଭାଜିଥିବା ଆଳୁକୁ ପକାଇଦେବା। ଆମେ ସେଥିରେ କିଛି ପାଣି ଆଡ଼ କରିବା, ପାଣି ଆଡ଼ କରିକି ଆମେ କିଛି ସମୟ ଗୋଟେ ସିଟିଟା ଦେଇଦେବା। ଲାଇନ ଆଉ ସିଟି ମାରିଲେନି ନା କ'ଣ, ନିଜେ ହାତରେ କ'ଣ ଖୋଲି ପକାଇଲେଣି? ତଳକୁ ଆଣନ୍ତୁ, ତଳକୁ ଆଣନ୍ତୁ, ଗ୍ୟାସ୍ ବନ୍ଦ କରୁନାହାନ୍ତି, ଗ୍ୟାସ୍ ଚୁଲା ଉପରେ ରଖିକି ଖୋଲୁଛନ୍ତି। ତା ଦର୍ଶକ ବନ୍ଧୁ ଏମିତି ଆପଣ କରିବେ ନାହିଁ, ଆରେ ଗ୍ୟାସ୍ଟା ବନ୍ଦ କରନ୍ତୁ। ଏବେ ତଳକୁ ଆଣିକି ଏମକେ ଲାଇନ ଖୋଲି, ଏବେ ମିଶନ କମ୍ପ୍ଲିଟ୍, ମଟନ ରେଡ଼ି। ଦେଲେ ଦେଲେ ଏମକେ ଲାଇନ ବାବୁ ଦେଲେ, ଖଣ୍ଡେ ଚାଖିବା କେମିତି କ'ଣ ଲାଗୁଛି ମଟନ, ମୁଁ ଚାଖିକି ଆପଣଙ୍କୁ କହୁଛି। ଆରେ ଆରେ ଲାଇନ ବାବୁ ମସଲା ଟିକେ ଦିଅନ୍ତୁ, ତେଲ କାହିଁ ଦେଉଛନ୍ତି, ଖାଲି ତେଲ କାହିଁ ଦେଉଛନ୍ତି, ମସଲା ଟିକେ ଦିଅନ୍ତୁ। ହଉ ଚଳେଇଦେବା, ପୁରା କମ୍ପ୍ଲିଟ୍, ମିଶନ କମ୍ପ୍ଲିଟ୍। ଆମେ ସେଥିରେ ଉପରେ କିଛି ଧନିଆ ପତ୍ର ପକାଇଦେବା। ତାପରେ କିଛି ଗରମ ମସଲା ପକାଇଦେବା, ଗରମ ମସଲା ପକାଇଦେଇ ତା ଖୋଲି ନେଇଯିବା। ବର୍ତ୍ତମାନ ହେଇଗଲା ମଟନ, ଚାଲନ୍ତୁ ଏବେ ଆମେ ଟେଷ୍ଟ କରିକି କହୁଛୁ କେମିତି କ'ଣ ଲାଗୁଛି।
एमके लायन बाबू टेस्ट करी कहंतु केमिति लागुछि निजे रोसे गछंती निजे टेस्ट करी कहंतु केमिति लागुछि बोली ଲାଇନ୍ ବାବୁ ଟେଷ୍ଟ କରିକି ଟିକେ କହନ୍ତୁ ମଟନ୍ କେମିତି ହେଇଛି।